ମଝି ରାସ୍ତାରେ ଖରାପ ହେଲା ଗାଡ଼ି, କିନ୍ତୁ ଗଧ ଡାକି ସୋରୁମ୍ରେ ଗାଡ଼ି ଛାଡ଼ିଦେଇ ଆସିଲେ ମାଲିକ। ହଁ ଦର୍ଶକ ବନ୍ଧୁ, କଥାଟି ଆପଣଙ୍କୁ ନିହାତି ଭାବରେ ଆଶ୍ଚର୍ଯ୍ୟ ଲାଗୁଥାଇ ପାରେ, କିନ୍ତୁ ବର୍ତ୍ତମାନ ଏହି ଗାଡ଼ି ମାଲିକଙ୍କ ଏପରି କରିବା ସୋସିଆଲ ମିଡ଼ିଆରେ ବେଶ୍ ଚର୍ଚ୍ଚାର ବିଷୟ ହେଉଛି। ହଁ ଦର୍ଶକ ବନ୍ଧୁ, ଠିକ୍ ଏମିତି ଏକ ଘଟଣା ସାମ୍ନାକୁ ଆସିଛି ରାଜସ୍ଥାନରୁ, ଯେଉଁଠି ରାସ୍ତାରେ ଗାଡ଼ି ଖରାପ ହେବାରୁ ଗଧ ସାହାଯ୍ୟରେ ସୋରୁମ୍ରେ ଗାଡ଼ି ଛାଡ଼ି ଆସିଛନ୍ତି ମାଲିକ ଜଣକ, ଯାହାର ଭିଡ଼ିଓ ମଧ୍ୟ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ରାଜସ୍ଥାନ ଉଦୟପୁରର ଶଙ୍କରଲାଲ ନାମକ ଜଣେ ବ୍ୟକ୍ତି 17,50,000 ଟଙ୍କା ଦେଇ ଏକ ଗାଡ଼ି କିଣିଥିଲେ, କିନ୍ତୁ ଗାଡ଼ି କିଣିବା ପରଠାରୁ ଏହା ବାରମ୍ବାର ଖରାପ ହେବାରେ ଲାଗିଥିଲା। ଏନେଇ ଗାଡ଼ି ମାଲିକ ଜଣକ ଉକ୍ତ ସର୍ଭିସ୍ ସେଣ୍ଟରକୁ ମଧ୍ୟ ଯାଇଥିଲେ, ଏପରିକି ଡିଲର୍ସଙ୍କୁ ମଧ୍ୟ ଯୋଗାଯୋଗ କରି ସମସ୍ୟାର ସମାଧାନ କରିବାକୁ କହିଥିଲେ, କିନ୍ତୁ ଡିଲର ଉପଯୁକ୍ତ ସେବା ଯୋଗାଇ ପାରିନଥିଲେ। କିନ୍ତୁ ସବୁ ପ୍ରକାର ଉଦ୍ୟମ ସତ୍ତ୍ୱେ ସମସ୍ୟାର ସମାଧାନ ହୋଇନଥିଲା। ଶଙ୍କରଲାଲ ଶେଷରେ ଉଦ୍ୟକ୍ତ ହୋଇ କାର୍କୁ ସୋରୁମ୍ ଯାଏ ଏକ ଗଧ ଦ୍ୱାରା ଟାଣି ଟାଣି ଆଣିଛନ୍ତି। ତାଙ୍କ ଏପରି କରିବାର ଭିଡ଼ିଓଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ସୋରୁମ୍ ପକ୍ଷରୁ ବର୍ତ୍ତମାନ ସମସ୍ୟାର ସମାଧାନ କରି ଗାଡ଼ିକୁ ଦିଆଯିବ ବୋଲି କୁହାଯାଇଛି।